ନରାଜ୍ୟ ମଧୁବୈଶ୍ୟ ସମାଜର ଅନେଶ୍ୱତମ ଅଧିବେଶନ ନରସିଂହପୁରର ଜିଲିଣ୍ଡାଠାରେ ସମାହିତ। ବିଧାୟକଙ୍କ ଯୋଗଦାନ। ନରସିଂହପୁର ଯୋଡ଼ୁମ ପଞ୍ଚକଶ ମଧୁବୈଶ୍ୟ ସମାଜ ଆନୁକୂଲ୍ୟରେ ନରାଜ୍ୟ ମଧୁବୈଶ୍ୟ ସମାଜର ଅନେଶ୍ୱତମ ଅଧିବେଶନ ନରସିଂହପୁର ଯୋଡ଼ୁମ ପ୍ରାଙ୍ଗଣରେ ଜିଲିଣ୍ଡାଠାରେ ସାତ ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହାର ଉଦ୍ଘାଟନୀରେ ଉଦ୍ଘାଟକ ଓ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ଯୋଗଦେଇ ଏହି ନଅ ରାଜ୍ୟ ସଂଗଠନ ଅନ୍ତର୍ଭୁକ୍ତ ପୂର୍ବ ଗଡ଼ଜାତ ରାଜ୍ୟ ଅନ୍ତର୍ଭୁକ୍ତ ମଧୁବୈଶ୍ୟ ସମାଜ କିଭଳି ନିଜର ନିଷ୍ଠାପର ପରିଶ୍ରମ ବଳରେ ନିଜର ଅର୍ଥନୈତିକ ସମୃଦ୍ଧି ସହିତ ସମାଜରେ ନିଜର ଯୋଗଦାନ କରିଆସୁଛନ୍ତି ଏବଂ ଆଜିର ଯୁଗରେ ଆଜିର ସମୟରେ ଆବଶ୍ୟକତାକୁ ନେଇ ନିଜର ଉତ୍ପାଦିତ ଖାଦ୍ୟ ସାମଗ୍ରୀକୁ ମାର୍କେଟରେ ବିକ୍ରି ପାଇଁ ଗୋଷ୍ଠୀଗତ ଭାବେ ନାମୀ ବ୍ରାଣ୍ଡରେ ପରିଣତ କରାଯାଇପାରିବ ତାହା ଉଲ୍ଲେଖ କରିଥିଲେ। ନଅ ରାଜ୍ୟ ମଧୁବୈଶ୍ୟ ସମାଜର ଏହି ଦୁଇଦିନିଆ ଅଧିବେଶନରେ ସଭାପତି ଶ୍ରୀ ମାଧବ ସାହୁ ସଭାପତିତ୍ୱ କରିଥିଲେ ଓ କଟକ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଶ୍ରୀ କିଶୋର ମିଶ୍ର, ନରସିଂହପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ନାରାୟଣ ନାୟକ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦେଇ ଅଭିଭାଷଣ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଶ୍ରୀ ପ୍ରଭାକର ସାହୁ, ସାଧାରଣ ସମ୍ପାଦକ ଶ୍ରୀ ଗଗନ ସାହୁ, ସହ ସମ୍ପାଦକ ଶ୍ରୀ ଆର୍ତତ୍ରାଣ ସାହୁ ଓ ନଅଟି ରାଜ୍ୟର ସଭାପତି ଓ କର୍ମକର୍ତ୍ତା ବୃନ୍ଦ ତଥା 800ରୁ ଉର୍ଦ୍ଧ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଶହେତମ ଅଧିବେଶନ ବଡ଼ମ୍ବାରେ ଅନୁଷ୍ଠିତ ହେବାର ସ୍ଥିର ହୋଇଛି। ଯୋଡ଼ୁମ ପଞ୍ଚକଶ ନରସିଂହପୁର ବଡ଼ମ୍ବା ତିଗିରିଆ ଆଠଗଡ଼ ଡମପଡ଼ା ସୁବର୍ଣ୍ଣପୁର ଢେଙ୍କାନାଳ ଛଅ ଦେଶ ପ୍ରଭୃତି ନଅଟି ମଧୁବୈଶ୍ୟ ସମାଜର ସାଂଗଠନିକ ରାଜ୍ୟକୁ ନେଇ ଏହି ସମାଜ ଗଠିତ ହେବା ଅନେଶ୍ୱତ ବର୍ଷ ପୂର୍ଣ୍ଣ କରିଛି। ନରସିଂହପୁର ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।